କୋରାପୁଟରେ ଲଚାକୋଟ ପାଟରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ କରୋନା ମୁକାବିଲା ପାଇଁ କଟକକୁ ସ୍ୱତନ୍ତ୍ର ପ୍ୟାକେଜ କଟକ ପାଇଁ 15 କୋଟି ଟଙ୍କା ସହ ଆଉ 4ଟି କୋଭିଡ ହସ୍ପିଟାଲ ପାଇଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସ୍ୱତନ୍ତ୍ର ସହାୟତା ଘୋଷଣା ଭଲ୍ ଥିବା N95 ମାସ୍କ ଆଣିପାରେ ବିପଦ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି କହିଲେ ଏଭଳି ମାସ୍କ ରୋକିପାରିବନି ଭୂତାଣୁ ବିସ୍ତାର ପିନ୍ଧିବା ଯୋଗୁଁ ଦେଖାଦେଉଛି ଶ୍ୱାସଜନିତ ସମସ୍ୟା ସଚିନଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି ପାଇଲଟଙ୍କ ବିରୋଧରେ ରାଜସ୍ଥାନ କୋର୍ଟରେ ଘୁଞ୍ଚିଲା ଶୁଣାଣି ଆସନ୍ତା ଜୁଲାଇ 24 ପର୍ଯ୍ୟନ୍ତ ନିଆଯାଇପାରିବନି କୌଣସି କାର୍ଯ୍ୟାନୁଷ୍ଠାନ ସେପଟେ ଫ୍ଲୋର୍ ଟେଷ୍ଟ ପାଇଁ ଗେହଲଟଙ୍କ ପ୍ରସ୍ତୁତି ନେଇ ବଢ଼ିଲା ଚର୍ଚ୍ଚା ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି କରୋନା ମୁକାବିଲା ପାଇଁ ଜରୁରୀ ହର୍ଡ ଇମ୍ୟୁନିଟି ହେଲାଣି ଦିଲ୍ଲୀବାସୀଙ୍କ ଶରୀରରେ ବିକଶିତ ରିସର୍ଚ୍ଚରୁ ଆସିଲା ତଥ୍ୟ ରାଜଧାନୀର 23.48% ଲୋକଙ୍କ ଶରୀରରେ କରୋନାର ଆଣ୍ଟିବଡି ଦେଶର 3 ରାଜ୍ୟରେ ପ୍ରକୃତିର ତାଣ୍ଡବ ଉତ୍ତରାଖଣ୍ଡରେ ଆକାଶରୁ ବର୍ଷିଲା ପଥର ଦେବଭୂମିରେ ଧସିଲା ପାହାଡ଼ ସେପଟେ ବିହାର ଓ ଆସାମରେ ଜାରି ରହିଛି ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା ମୃତ୍ୟୁ ସଂଖ୍ୟା 120 ପାର ଭାରତ ଜଗିବ ଭାରତକୁ ଡ୍ରାଗନକୁ ମାତ ଦେବାକୁ ସେନାକୁ ମିଳିଲା ଅତ୍ୟାଧୁନିକ ଏଆଇ ସମ୍ଫନ ଡ୍ରୋନ୍ ଲଦାଖସ୍ଥିତ ପାହାଡ଼ିଆ ଅଞ୍ଚଳରେ ଘୁରି ବୁଲିବ ରଖିବ ନ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ଝାରସୁଗୁଡ଼ାରେ ପୋଲିସର ବର୍ବରତା ଘଟଣା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଏସ୍ପି ଲକ୍ଡାଉନରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ନିର୍ଧୁମ ମାଡ଼ ମାରିବାର ଭିଡ଼ିଓ ହୋଇଥିଲା ଭାଇରାଲ ବର୍ଷା ହେଲେ ବାଜି ଲାଗୁଛି ଜୀବନ ପୁରୀ ଜେଲାଙ୍ଗ ବ୍ଲକରେ ହୁଲି ଡଙ୍ଗାରେ ବିପଦ ସଙ୍କୁଳ ଅବସ୍ଥାରେ ନଦୀ ପାରି ହେଉଛନ୍ତି ଲୋକେ 6 ବର୍ଷ ପରେ ବି ସରିଲାନି ପୋଲ କାମ